ମିକାଟୁ। ଗୋଟିଏ ଜଙ୍ଗଲରେ ରାଣୀ ନାମକ ଚିଡ଼ିଆ ଫଳ ଜୁସ୍ ବିକୁଥାଏ। ଚିଡ଼ିଆ ଭଉଣୀ, ମୋତେ ଗୋଟେ ଗ୍ଲାସ୍ ମିକ୍ସ ଫଳ ଜୁସ୍ ଦିଅ। ତମ ହାତର ଜୁସ୍ ପିଇବା ଦ୍ୱାରା ମୁଣ୍ଡ ଆଉ ପେଟ ଥଣ୍ଡା ରୁହେ। ପାରା ଭାଇ, ଥଣ୍ଡା ତ ଲାଗିବ, କାରଣ ଏଥିରେ ମୁଁ ତରଭୁଜ, କଦଳୀ, କମଳା, ପଇଡ଼ ପାଣି, ଅଙ୍ଗୁର, ଡାଳିମ୍ବ ସବୁ ପକଉଛି। ଏଇ ଜୁସ୍ ଗରମ ସମୟରେ ଦେହ ପାଇଁ ବହୁତ ଭଲ ହୋଇଥାଏ। ସତରେ ଚିଡ଼ିଆ ଭଉଣୀ, ଏହି ଜୁସ୍ ଦେହ ପାଇଁ ବହୁତ ଉପାଦେୟ ଅଟେ। ଚିଡ଼ିଆ ନିଜ ଜୁସ୍ ଦୋକାନ ବନ୍ଦ କରି ଘରକୁ ଆସେ। ଚିଡ଼ିଆର ଜୁସ୍ ବ୍ୟବସାୟରେ ଭଲ ଲାଭ ହେଉଥାଏ। ଚିଡ଼ିଆର କିଛି ବି ଅସୁବିଧା ହେଉନଥିଲା। ଗୋଟିଏ ଦିନ କଳା କାଉ ଜୁସ୍ ଦୋକାନକୁ ଆସେ, ଆଉ ସେ ଚିଡ଼ିଆକୁ କୁହେ, ଚିଡ଼ିଆ, ମୋତେ ଗୋଟେ ଗ୍ଲାସ୍ ଜୁସ୍ ବାକିରେ ଦେବୁ। ମୁଁ ତୁମକୁ କାଲି ବା ପରଦିନ ପଇସା ଦେଇଦେବି। ଠିକ୍ ଅଛି କାଳୁ ଭାଇ, ମୁଁ ତୁମକୁ ବାକିରେ ଗୋଟିଏ ଗ୍ଲାସ୍ ଜୁସ୍ ଦେଇଦେବି। ଆପଣ ମୋତେ କାଲି ବା ପରଦିନ ପଇସା ଦେଇଦେବେ। ଆଉ ତାପରେ କଳା କାଉ ଉଧାରିରେ ଗୋଟିଏ ଗ୍ଲାସ୍ ଜୁସ୍ ପିଏ। ଏହିପରି ଭାବେ କିଛି ଦିନ ବିତିଯାଏ। ସୁନ୍ଦରୀ କାଉ ଜୁସ୍ ପିଇବା ପାଇଁ ଚିଡ଼ିଆର ଦୋକାନକୁ ଆସେ। ଚିଡ଼ିଆ, ମୋତେ ଗୋଟେ ବଡ଼ ଗ୍ଲାସ୍ ଜୁସ୍ ଦେଲ। ହଁ ସୁନ୍ଦରୀ ଭଉଣୀ, ଏଇ ନିଅ ଜୁସ୍। ଚିଡ଼ିଆ, ଆଜି ଜୁସ୍ ଟେଷ୍ଟ ହୋଇନାହିଁ। ଲାଗୁଛି ତମେ ମୋତେ ଭଲ ଫଳର ଜୁସ୍ ବନେଇକି ଦେଇନାହଁ। ମୋତେ ଖରାପ ଫଳର ଜୁସ୍ ତ ଦେଉନାହଁ। ସୁନ୍ଦରୀ ଭଉଣୀ, ମୁଁ ସବୁ ଫଳକୁ ଘରେ ଭଲ ଭାବରେ ସଫା କରେ, ଆଉ ତାକୁ ଦୋକାନକୁ ଆଣେ, ଆଉ ଖରାପ ଫଳକୁ ମୁଁ ଫୋପାଡ଼ି ଦିଏ। ତଥାପି ବି ମୋତେ ଜୁସ୍ କାହିଁ ଭଲ ଲାଗୁନି, ତଥାପି ବି ମୁଁ ପିଇ ଦେଉଛି ଆଉ। ଏହା କହିବା ପରେ ସୁନ୍ଦରୀ ପୁରା ଜୁସ୍ର ଗ୍ଲାସ୍ ପିଇଦିଏ। ତାପରେ ଚିଡ଼ିଆ ସୁନ୍ଦରୀକୁ କହେ, ସୁନ୍ଦରୀ ଭଉଣୀ, କିଛି ଦିନ ଆଗରୁ କାଉ ଭାଇ ଗୋଟିଏ ଗ୍ଲାସ୍ ଜୁସ୍ ଉଧାରରେ ପିଇକି ଯାଇଛନ୍ତି, ଆଉ ସେ ଜୁସ୍ର ପଇସା ମିଶାଇ ତମର 60 ଟଙ୍କା ହେଲା। କାଳୁ ଜୁସ୍ ଉଧାରିରେ ପିଇଛି, ସେ ତ ଉଧାରି 1 ଟଙ୍କାର କରେନି। ଚିଡ଼ିଆ, ତମେ ବାହାନା କରି ମୋ ଠାରୁ ଅଧିକ ପଇସା ମାଗୁଛ। ସୁନ୍ଦରୀ ଭଉଣୀ, ଆପଣ ଚୁପଚାପ 60 ଟଙ୍କା ଦେଇ ଦିଅନ୍ତୁ, ଆଉ ମୁଁ କାଲିଠୁ ଆପଣଙ୍କୁ ଆଉ ଉଧାରି ଦେବିନି। ଆଉ ଆପଣ ଯଦି ମୋ 60 ଟଙ୍କା ଦେବେନି, ତେବେ ମୁଁ ଆପଣଙ୍କୁ ମୋ ଦୋକାନ ଆଖପାଖରେ ଯିବାକୁ ଦେବିନି। ହଁ, ତୁ ଚିଡ଼ିଆ ମୋତେ କ'ଣ ଧମକି ଦେଉଛୁ? ମୁଁ ଯଦି ତୋ ଦୋକାନ ବନ୍ଦ ନ କରାଇ ଦେଇଛି, ତେବେ ମୋ ନାଁ ସୁନ୍ଦରୀ ନୁହେଁ। ଏହା କହି ସୁନ୍ଦରୀ କାଉ ସେଠାରୁ ରାଗି ପଳାଇଯାଏ। ହଁ, ଯା ଯା, ଏପରି ପକ୍ଷୀ ମୋ ଦୋକାନକୁ ଆସିବା ଦରକାର ନାହିଁ। ତାପରେ ଚିଡ଼ିଆର ଦୋକାନକୁ ଆଉ ଗୋଟେ ପକ୍ଷୀ ଆସେ। ଚିଡ଼ିଆ, ତୁ ସୁନ୍ଦରୀ ସହ କାହିଁକି ଲାଗୁଛୁ? ସେ କାଉ ବହୁତ ଚାଲାକ ଅଟନ୍ତି। ତାଙ୍କ ବିଷୟରେ ଯିବାକୁ ଦିଅ। ତମକୁ କ'ଣ ଦରକାର ସେଇଟା କୁହ। ମୋତେ ପାର୍ସଲରେ 2ଟି ବଡ଼ ଗ୍ଲାସ୍ ଜୁସ୍ ଦିଅ। ହଉ, ଇଏ ନିଅ 2 ବଡ଼ ଗ୍ଲାସ୍ ଜୁସ୍। କାଳୁଜୀ, ଆଜି ତମ ସ୍ତ୍ରୀର ବହୁତ ଅପମାନ ହୋଇଛି। ସେ ଚିଡ଼ିଆ ସମସ୍ତଙ୍କ ସାମ୍ନାରେ ମୋର ଅପମାନ କରିଛି। ସେ କହୁଥିଲା ଆପଣ ଉଧାରିରେ ଗୋଟେ ବଡ଼ ଗ୍ଲାସ୍ ଜୁସ୍ ପିଇଛନ୍ତି, ଆଉ ମୋ ପାଖରେ ସେ ଜୁସ୍ର ପଇସା ଦେବା ପାଇଁ କିଛି ପଇସା ନଥିଲା। ହଁ ସୁନ୍ଦରୀ, ମୁଁ 5 ଦିନ ତଳେ ଉଧାରିରେ ଗୋଟେ ବଡ଼ ଗ୍ଲାସ୍ ଜୁସ୍ ପିଇଥିଲି। ସେ ଆମକୁ ଆଉ ଉଧାରିରେ ଜୁସ୍ ଦେବନି, ସେଥିପାଇଁ ସେ ଅପମାନ ଦେଇଛି। ଏବେ ମୁଁ ମୋ ବାପ ଘରକୁ ଯାଉଛି, ଆଉ ଜୁସ୍ ବନେଇବା ଗ୍ରାଇଣ୍ଡର ନେଇକି ଆସିବି। ଆପଣ ମୋ ପାଇଁ ଗୋଟେ କାମ କରିଦିଅ। ହଁ, କ'ଣ କରିବି କୁହ? କାଳୁଜୀ, ଆପଣ ଭଲ ଭଲ ସ୍ୱାଦିଷ୍ଟ ଆଉ ରସବାଲା ଫଳ ଆଣନ୍ତୁ। ଫଳ? ହେଲେ କ'ଣ ପାଇଁ? ମୁଁ ଚିଡ଼ିଆ ଦୋକାନ ସାମ୍ନାରେ ଜୁସ୍ର ଦୋକାନ ଦେବି, ଆଉ ସେ ଚିଡ଼ିଆର ଦୋକାନ ବନ୍ଦ କରାଇଦେବି। ଆଉ ତାପରେ ସୁନ୍ଦରୀ ତା ବାପ ଘରକୁ ଯାଏ, ଆଉ କାଳୁ ଫଳ ଆଣିବାକୁ ଯାଏ। ଆଉ ତା ପରଦିନ ସୁନ୍ଦରୀ ଚିଡ଼ିଆର ଜୁସ୍ ଦୋକାନ ସାମ୍ନାରେ ସେ ନିଜର ଜୁସ୍ ଦୋକାନ ଖୋଲେ। ଜୁସ୍ ନିଅ ଜୁସ୍, ଜୁସ୍ ନିଅ ଜୁସ୍, ତାଜା ତାଜା ଜୁସ୍, ଗରମରେ ଭଲ ଏଇ ଜୁସ୍, ଆଉ ସେ ପୁଣି ମାତ୍ର 10 ଟଙ୍କାରେ। ଆରେ, ତମେ କ'ଣ ନୂଆ ଜୁସ୍ ଦୋକାନ କରିଛ? ଆଉ ଭଲ ଶସ୍ତାରେ ତ ଦେଉଛ। ହଉ ଦିଅ। ହଁ ହଁ, ତାଜା ଜୁସ୍, ବଡ଼ ଗ୍ଲାସ୍, ମାତ୍ର 10 ଟଙ୍କାରେ ନିଅ। ଆଉ ସେ ପକ୍ଷୀ ଜୁସ୍ ପିଏ। ଛି ଛି, ଇଏ କ'ଣ ଜୁସ୍? ମୁଁ ଫ୍ରିରେ ବି ଏ ଜୁସ୍ ପିଇବିନି। ଏ ଜୁସ୍ର ତ ସ୍ୱାଦ ତ ପୁରା ବେକାର। ଆରେ,
ୟାଠୁ ତ ବହୁତ ଗୁଣରେ ଭଲ ରାନୀ ଚିଡ଼ିଆର ଜୁସ୍। ଆରେ ପକ୍ଷୀ, ମୋ ଜୁସ୍ ତ ଭଲ ହେଇଛି। ତୁ ଭାରି ଜୁସ୍ ପିଲା ବାଲା ଆଉ। ତୁ ଜୀବନରେ କେବେ ଆଗରୁ ଜୁସ୍ ପିଇଥିଲୁ ନା କଣ? ଦେ ମୋ 10 ଟଙ୍କା ଆଉ ଯା ଭାଗ ଏଠୁ। ଆଉ ସେ ପକ୍ଷୀ ସେଠାରୁ ପଳାଏ। ଏସବୁ କଥା ରାନୀ ଚିଡ଼ିଆ ଶୁଣି ହସୁଥାଏ। କାଳୁଜୀ, ଦେଖ ସେ ଚିଡ଼ିଆ ଆମ ଉପରେ କେମିତି ହସୁଛି। ଏବେ ଆମକୁ ଜାଣିବାର ଅଛି କି ଚିଡ଼ିଆ ସ୍ୱାଦିଷ୍ଟ ଜୁସ୍ କେମିତି କରୁଛି। ସୁନ୍ଦରୀ, ତତେ କ'ଣ ଲାଗୁଛି ସେ ଚିଡ଼ିଆ ଆମକୁ କେମିତି ଭଲ ଜୁସ୍ ହେବ ତାହା ଶିଖାଇଦେବ ନା କହିଦେବ? ଯେମିତି ବି ହେଉ, କାଳୁଜୀ, ମତେ ତମେ ଚିଡ଼ିଆର ଜୁସ୍ ବନାଇବାର ଟ୍ରିକ୍ କୁହ। ସୁନ୍ଦରୀ, ତମେ ଏବେ ଘରକୁ ଚାଲ। ମୋ ପାଖରେ ଗୋଟେ ବଡ଼ ପ୍ଲାନ୍ ଅଛି। ଘରେ ଯାଇ କଥା ହେବା। ତାପରେ ସେମାନେ ଘରକୁ ଆସନ୍ତି ଭାରି। ସୁନ୍ଦରୀ, କାଲିଠୁ ମୁଁ ଚିଡ଼ିଆ ଦୋକାନକୁ ଆସିବା ପୂର୍ବରୁ ଫଳର ଯେଉଁ ବେତା ଅଛି ତା ଭିତରେ ମୁଁ ଲୁଚିଯିବି। ଆଉ ଲୁଚିକି ସେ କେମିତି ଜୁସ୍ କରୁଛି ତାହା ଦେଖିଦେବି। ଆରେ ବାଃ କାଳୁଜୀ, ତୁମେ ତ ମୋ ହିରୋ ଆଉ ହିରୋ। ଆପଣ ତ ବହୁତ ଭଲ ପ୍ଲାନ୍ ଭାବିଛନ୍ତି। ଆଉ ତା ପରଦିନ କାଳୁ ଫଳ ବେତା ଭିତରେ ଲୁଚିଯାଏ। ଚିଡ଼ିଆ ଜୁସ୍ ଦୋକାନକୁ ଆସେ ଆଉ ମନେ ମନେ ଭାବେ, ଆରେ ଆଜି ଫଳ ବେତାଟା କ'ଣ ଏତେ ଫୁଲ୍ ଫୁଲ୍ ଲାଗୁଛି? ମୁଁ ତ ଏତେ ଫଳ ରଖିନି। ତାପରେ ଗୋଟେ ଫଳ ଉଠାଏ ରାନୀ ଚିଡ଼ିଆ। ଆଉ ସେଠାରେ କାଳୁର ଗୋଟେ ପକ୍ଷୀ ଦେଖାଯାଏ। ଆରେ ଏଠି ତ କାଳୁ ଲୁଚିଛି। ଲାଗୁଛି ମୁଁ ଜୁସ୍ କେମିତି ତିଆରି କରୁଛି ତାହା ଦେଖିବାକୁ ଆସିଛି। ଏବେ ଆକୁ ସବକ ଶିଖାଉଛି। ତାପରେ ଗୋଟିଏ ପକ୍ଷୀ ଚିଡ଼ିଆର ଦୋକାନକୁ ଆସେ। ଚିଡ଼ିଆ ବେହେନ, 2 ଗ୍ଲାସ୍ ଜୁସ୍ ବନେଇକି ପାର୍ସଲ ଦିଅ। ଆମ ଘରେ ସମସ୍ତେ ତମ ଜୁସ୍ର ଫ୍ୟାନ୍ ଅଟନ୍ତି। ହଁ ହଁ, ଆପଣ ଟିକେ ବସନ୍ତୁ, ମୁଁ ଫ୍ରେଶ୍ ଜୁସ୍ ତିଆରି କରି ଦେଉଛି। ତାପରେ ଚିଡ଼ିଆ ପ୍ଲାନ୍ କରି କାଳୁକୁ ଦେଖାଇବା ପାଇଁ ଭୁଲଭାଲ ଜିନିଷ ଜୁସ୍ରେ ମିଶାଏ, ଯେମିତି ଲଙ୍କା, ଲେମ୍ବୁ ଭଳି ଜିନିଷ। ଆଉ ଏସବୁ କଥା କାଳୁ ଦେଖୁଥାଏ ଆଉ ଶୁଣୁଥାଏ। ଆଉ ସେସବୁ ଶୁଣିବା ପରେ ଚୁପ୍ କରି ସେଠାରୁ ପଳାଇଯାଏ। କାଳୁ ଆଉ ସୁନ୍ଦରୀ ପାଖକୁ ଯାଏ। ମୁଁ ସବୁ ଦେଖିକି ଆଉ ଶୁଣିକି ଆସିଛି ସେ ଚିଡ଼ିଆ କେମିତି ଜୁସ୍ ବନଉଛି। ଚିଡ଼ିଆ ପ୍ରଥମେ ଲେମ୍ବୁ ପକାଇଲା, ତାପରେ ଲାଲ ଲଙ୍କା ପକାଇଲା, ତାପରେ କଞ୍ଚା ଲଙ୍କା ପକାଇଲା, ଆଉ ଏସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ଫଳ ପକାଇଲା, ଆଉ ତାପରେ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କଲା। କାଳୁଜୀ, ଆପଣ ଠିକରେ ଦେଖିଛନ୍ତି ତ ସେ ଲେମ୍ବୁ ଆଉ ଲଙ୍କା ପକାଇଥିଲା ବୋଲି? ଆରେ ହଁ ହଁ, ମୁଁ ଠିକରେ ଦେଖିଛି। ଏବେ ମୁଁ ଯାଉଛି ଲେମ୍ବୁ ଆଉ ଲଙ୍କା ନେଇକି ଆସିବି। ଆଉ ଆମେ ଜୁସ୍ ବିକ୍ରି କରି ଧନୀ ହୋଇଯିବା। ତା ପରଦିନ କାଳୁ ଆଉ ସୁନ୍ଦରୀ ଲେମ୍ବୁ, ଲଙ୍କା ଆଉ ଫଳ ନେଇ ଜୁସ୍ ଠେଲାରେ ରଖନ୍ତି। ଆଜି ମୋ ହାତରେ ଜୁସ୍ ପିଇ ସମସ୍ତେ ଚିଡ଼ିଆର ଜୁସ୍କୁ ଭୁଲିଯିବେ। ଜୁସ୍ ଲେଲୋ ଜୁସ୍, ଜୁସ୍ ଲେଲୋ ଜୁସ୍। ଆରେ ଏ କାଉମାନେ କ'ଣ ଜୁସ୍ ବିକିଲେଣି? ସେ ପୁଣି ଚିଡ଼ିଆଠୁ କମ୍ ଦାମରେ। ଆଜି ଏମାନଙ୍କଠୁ ଜୁସ୍ ପିଇ ଦେଖିବା ଟେଷ୍ଟ କେମିତି। ଚିଲ କାଉର ଜୁସ୍ ଦୋକାନ ପାଖକୁ ଆସେ। ଆରେ ସୁନ୍ଦରୀ, ମତେ ଗୋଟେ ବଡ଼ ଗ୍ଲାସ ଜୁସ୍ ଦବୁ? ଯଦି ଜୁସ୍ ଭଲ ଲାଗିଲା ତେବେ ସବୁଦିନ ତୋ ପାଖରୁ ହିଁ ଜୁସ୍ ପିଇବି। ଆରେ ଥରେ ମୋ ଜୁସ୍ ପିଇକି ତ ଦେଖ, ତାପରେ ସେ ଚିଡ଼ିଆର ଜୁସ୍ ପିଇବା ସମ୍ପୂର୍ଣ୍ଣ ରୂପେ ଭୁଲିଯିବ। ସୁନ୍ଦରୀ କାଉ ଫଳରେ ଲେମ୍ବୁ ଆଉ ବହୁତ ଲଙ୍କା ପକାଇ ଜୁସ୍ କରେ ଆଉ ଚିଲକୁ ଦିଏ। ଆଉ ଚିଲ ସାଙ୍ଗେ ସାଙ୍ଗେ ପିଇବାକୁ ଲାଗେ। ଆରେ ଆରେ ମୁଁ ମରିଗଲି ମରିଗଲି। ଆରେ ତମେ ଦୁଇ ଜଣ ଏଥିରେ କ'ଣ ମିଶାଇଛ? ଲାଗୁଛି ମତେ ମାରିବାର ପ୍ଲାନ୍ କରିଛ। ଆରେ ଟିକେ ଥଣ୍ଡା ପାଣି ଦିଅ। ଆରେ ସୁନ୍ଦରୀ, ଲାଗୁଛି କ'ଣ ଗୋଟେ ବଡ଼ ଗଡ଼ବଡ଼ ହୋଇଯାଇଛି ଜୁସରେ। ଆରେ ସୁନ୍ଦରୀ, ସତ କହ, ତୁ ଜୁସରେ କ'ଣ ମିଶାଇଛୁ? ଫଳ, ଲେମ୍ବୁ ଆଉ ବହୁତ ଲଙ୍କା ଚଟପଟା ବନାଇବା ପାଇଁ। ଆରେ ମୂର୍ଖ କାଉ, କେବେ ଶୁଣିଛୁ ଜୁସରେ ଲଙ୍କା ପକାଇବାର? ଏବେ ତମେ ଦୁଇ ଜଣ ଯାକ ମୋ ହାତରେ ବହୁତ ପିଟା ଖାଇବ। ତାପରେ ଚିଲ 2 ଜଣ ଯାକୁ ବହୁତ ବାଡ଼ାଏ ଆଉ ରାନୀ ଚିଡ଼ିଆ ଏସବୁ ଦେଖି ହସୁଥାଏ। ଆଉ କାଳୁ, ସୁନ୍ଦରୀ ସେଠାରୁ ପଳାଇ ଯାଆନ୍ତି। ସୁନ୍ଦରୀ, ଚିଡ଼ିଆ ସହ ପଙ୍ଗା ଆମ ଉପରେ ଭାରି ପଡ଼ିଗଲା। ଏବେ ତୁ ଆଉ ଜୁସ୍ ବିକିବାର ନାଁ ନେବୁନି। ନା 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 ନା, ଆଉ ଜୁସ୍ର ନାଁ ହିଁ ନେବିନି। ସେ ଚିଲ ତ ଆଜି ମୋତେ ପୁରା ମାରି ଦେଇଥାନ୍ତା।